ବିଶେଷ ଭାବେ ଭିଡ଼ ଜମୁଛି, କିଏ କେତେ ଦୂରରୁ ଯେଉଁଭଳି ସ୍ଥିତିରେ ସମସ୍ତେ ମଧ୍ୟ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେ ଯେଉଁଭଳି ଭାବରେ ସେଇ ପରମ୍ପରା କଥା କୁହାଯାଉଛି। ସାର୍ ସବୁ କୋଉଠୁ ଆସିଲେ? ଆମେ ବରହମପୁର ଆଜ୍ଞା ଦର୍ଶନ ପାଇଁ ଆସୁଛୁ। ଦର୍ଶନ ବରହମପୁର, ସବୁ ବରହମପୁର। ଆମେ ତାଙ୍କର ମାଆଙ୍କର ପୁରୋହିତ, ପୁରୋହିତ ମାଆଙ୍କର ଆସ୍ଥାନ ପରେ ନିହାତି ଭାବେ ମାଆଙ୍କ ପୁରୋହିତ ଭାବରେ ସମସ୍ତେ ଆସୁଛନ୍ତି। ଆଚ୍ଛା, ଇଏ କିଏ? ଛଡ଼ଗାଜିଆ। ଆଚ୍ଛା, ଇଏ କିଏ? ଆପଣ କ'ଣ ହେବେ? ଝିଅ ହବ। ଝିଅ ହବ? କୋଉ ବେଶ ପକେଇଛନ୍ତି? ଛଡ଼ଗାଜିଆ। ଆଚ୍ଛା, କ'ଣ କ'ଣ ପାଇଁ ଏ ବେଶ ପକେଇ? ଏଇଟା ମାନସିକ ଅଛି ତାର। ମାନସିକ? ହଁ। କ'ଣ କିଏ ମାନସିକ କରିଥିଲେ? ଆମେ ଆଗ ବାପା ମା ଆଗ ମାନସିକ କରିଥିଲୁ ପୂର୍ବରୁ। ହଁ। ଆପଣ ସାର୍ କୋଉଠୁ ଆସିଛନ୍ତି? ମୁଁ ବରହମପୁର ଆଜ୍ଞା। ହଁ। ମାଆଙ୍କ ମହିମା କେମିତି? ମହିମା ତ ମହିମା, କହିବାକୁ କ'ଣ ଅଛି। ଆମେ ତ ସବୁ ବର୍ଷା ତ ଆସୁଛୁ, ଦର୍ଶନ କରୁଛୁ ମାଆଙ୍କର। କାଲି ବର୍ଷା ହେଲାରେ ଥଣ୍ଡା ହେଲା, ଆଉ ଲୋକ ତ ଭିଡ଼, ପ୍ରବଳ ଭିଡ଼ ଅଛି। ବହୁତ ମାଆଙ୍କର ତ ଦର୍ଶନ ହେବାର ନିହାତି ଭାବେ। କୋଉଠୁ ଆସିଲେ ସାର୍? ବରହମପୁର। କାହାକୁ କ'ଣ ବେଶ ପକେଇଛନ୍ତି? କାହାକୁ କ'ଣ ବେଶ ପକେଇଛନ୍ତି? ତାକୁ ରାଧା ବେଶ ରାବୁ ରାଧା ବେଶ ପକେଇଛନ୍ତି। କ'ଣ ମାନେ ମାନସ ମାନସିକ ନାଁ କ'ଣ ଝିଅ? ରୋସ୍ନେ। କୋଉ ବେଶ ପଡ଼ିଛ? ରାଧା। ରାଧା ବେଶ ପଡ଼ିଛ। କିଏ କହିଥିଲା? ବାପା ନା ମାମା? ମାମା। ନିହାତି ଭାବେ ଯେମିତିକି ବେଶଧାରୀମାନଙ୍କର ବିଶେଷ ଭାବେ ଭିଡ଼ ଜମୁଛି। କେଉଁଠୁ ଆସିଲେ ସାର୍? ଗେଟ୍ ବଜାର। ଗେଟ୍ ବଜାର। ଆଉ କାହାକୁ ବେଶ ପକେଇଛନ୍ତି? ପୁଅ ଝିଅ। ପୁଅ ଝିଅ? କ'ଣ ପାଇଁ ପୁଅ ଝିଅଙ୍କୁ ଏକାଥରେ ବେଶ ପକେଇଲେ? କ'ଣ ମାନସିକ ମାନସିକ ଥିଲା? କେବେ ମାନସିକ ରଖିଥିଲେ? ଖୁସିରେ ଆଜ୍ଞା, ମାଆଙ୍କ ଖୁସି ପାଇଁ ଆଜ୍ଞା। କ'ଣ କେତେ ଥର ନା? ପ୍ରଥମ ଥର। ନାଁ କ'ଣ? ସିଦ୍ର ସାହୁ। କେଉଁ ବେଶ ପଡ଼ିଛ ଆଜି? ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ମାଆଙ୍କ ପୁରୋହିତ ମାନେ ଗୋଟିଏ ପଟେ ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟପଟେ ବିଶେଷ କରିକି ମହିଳାମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଜମୁଛି। ମାଆ କୋଉଠୁ ଆସିଥିଲେ? ବରହମପୁର। ବରହମପୁର ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କ'ଣ ମାଆଙ୍କ ମହିମା? ମାଆର ତ ଅପାର ମହିମା, କହିପାରୁନୁ କହିପାରୁ ସେମିତି। ଆଚ୍ଛା, ମାଆଙ୍କ ମହିମା ଅପାର। ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଆମେ ଆସୁଛୁ କନସେଟ୍ରୁ। କାହାକୁ ବେଶ ପକେଇଛନ୍ତି? ପୁଅକୁ। ପୁଅକୁ ପକେଇଛନ୍ତି। କ'ଣ ପାଇଁ ବେଶ ପକେଇଛନ୍ତି? ମାନସିକ ବେଶ। ମାନସିକ? ହଁ। କ'ଣ କ'ଣ କହିବା ଆଜି ବେଶ ପଡ଼ିକି କେତେ?